ଗୋଟିଏ ଗାଁ ପାଖରେ ଗୋଟିଏ ବଡ଼ ଆମ୍ବ ଗଛଟିଏ ଥିଲା। ସେହି ଆମ୍ବ ଗଛରେ ଗୋଟିଏ ଦୁଷ୍ଟ କାଉ ବସା ବାନ୍ଧି ରହୁଥିଲା। ସେ ସେହି ଗଛରେ ଆଉ କେଉଁ ପକ୍ଷୀମାନଙ୍କୁ ବସା ବାନ୍ଧି ରହିବାକୁ ଦେଉନଥିଲା। ଦିନକର କଥା, କାଉ ବସାରେ ନଥିବା ସମୟରେ କୋଇଲିଟି ସେହି ବସାକୁ ଆସିଲା। ଆଉ କାଉ ବସାରେ ଅଣ୍ଡା ପାରି ଚାଲିଗଲା। କିଛି ସମୟ ପରେ କାଉ ବସାକୁ ଫେରିଲା। ତା ବସାରେ ଆଉ କାହାର ଅଣ୍ଡା ଦେଖି ବହୁତ ଜୋରରେ ରାଗିଗଲା ଓ ଅଣ୍ଡାଗୁଡ଼ିକୁ ତା ବସାରୁ ତଳକୁ ଫିଙ୍ଗିଦେଲା। ଅଣ୍ଡାଗୁଡ଼ିକ ସବୁ ଫାଟିଗଲା। ଏହାପରେ କାଉଟି ହସିବାକୁ ଲାଗିଲା। କାଉଟି ନଥିବା ସମୟରେ ପୁଣି କୋଇଲି କାଉ ବସାକୁ ଆସିଲା। ତା ଅଣ୍ଡାଗୁଡ଼ିକ ତଳେ ପଡ଼ିଥିବାର ଦେଖି ବହୁତ ମନ ଦୁଃଖ କଲା। ଏମିତି କିଛି ଦିନ ଗଲା। କାଉ ଅଣ୍ଡା ଦେଇଥିବାର ଦେଖି କୋଇଲି ଏକ ଉପାୟ ପାଞ୍ଚିଲା। କାଉ ଅଣ୍ଡା ମଝିରେ ତା ଅଣ୍ଡା ରଖିଦେଇ ସେଠାରୁ ଚାଲିଗଲା। କିଛି ଦିନ ପରେ ଅଣ୍ଡାମାନଙ୍କରୁ କୁନି କୁନି ଛୁଆ ହେଲା। ତାଙ୍କ ଭିତରୁ କିଛି ଚଢ଼େଇ ଛୁଆ କୁହୁ କୁହୁ ରାବ ଦେଲେ ଓ କାଉକୁ ମା ମା ଡାକିଲେ। କାଉ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ନ ରାଗି କହିଲା, ତାଙ୍କୁ ମୁଁ ଯତ୍ନରେ ବଡ଼ କରିଛି, ତେଣୁ ସେ ବି ମୋ ପିଲାଙ୍କ ଭଳି। ସେହିଦିନଠାରୁ ସେ ଦୁଷ୍ଟ କାଉ ହଠାତ୍ ବଦଳିଗଲା ଓ ଜଙ୍ଗଲରେ ସବୁ ପକ୍ଷୀମାନଙ୍କ ସହିତ ମିଳିମିଶି ରହିଲା ଓ ସେହି ଆମ୍ବ ଗଛରେ ସମସ୍ତଙ୍କୁ ବସା ବାନ୍ଧି ରହିବାକୁ କହିଲା।